ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଛୁ ଆମ ସମସ୍ତଙ୍କର ପରମ ପ୍ରିୟ, ପରମ ଆଦରଣୀୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ସାର୍ଙ୍କ ବାସଭବନରେ। ଆଜି ଏକ ବିଶେଷ ମୁହୂର୍ତ୍ତ ଏଇଥିପାଇଁ କୁହାଯାଉଛି, ସୁରେନ୍ଦ୍ର କୁମାର ମହାପାତ୍ର ସାର୍ ଯେ ବାରିମୂଳ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଥିଲେ କୁହାଯିବ ଏଇଥିପାଇଁ, ଆଜି ତାଙ୍କର ଚାକିରିର ଶେଷ ଦିନ, ଅବସରକାଳୀନ ଦିନ। ଆଜି ଏଇ ରିଟାୟାରମେଣ୍ଟ ଡେଟ୍ରେ ଆମେ ଆସି ତାଙ୍କ ପାଖରେ ପହଞ୍ଚୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ସାର୍ଙ୍କର ପରମ ବନ୍ଧୁ, ଢିଅ ବଳରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର କେନ୍ଦ୍ରାପଡ଼ା ଜିଲ୍ଲାର ଆବାହକ ଶ୍ରୀଯୁକ୍ତ ମଳକେତନ ଦାସ ସାର୍ ଅଛନ୍ତି। ମୁଁ ସାର୍ଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଇ ଅବସରରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ସାର୍ଙ୍କର ସହଧର୍ମିଣୀ। ସେ ମାଲକାନଗିରିର ଏକ ଜିଏନ୍ ହାଇସ୍କୁଲର ସେ ମଧ୍ୟ ଶିକ୍ଷୟିତ୍ରୀ ଅଛନ୍ତି। ସେ ତାଙ୍କର ସହଧର୍ମିଣୀ ମ୍ୟାଡ଼ାମ୍ ଜୟନ୍ତୀ ଦାସ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମଙ୍କୁ ଆଜି କାର୍ଯ୍ୟକ୍ରମ ତରଫରୁ ଆମେ ସ୍ୱାଗତ କରୁଛୁ। ଏହି ଅବସରରେ ପ୍ରଥମେ ମୁଁ ନିବେଦନ କରିବି, ଶ୍ରୀଯୁକ୍ତ ମଳକେତନ ଦାସ ସାର୍ ଆଜିର ମୁଖ୍ୟ ଅତିଥି, ମୁଁ ପ୍ରଥମେ ନିବେଦନ କରିବି ସୁରେନ୍ଦ୍ର କୁମାର ସାର୍, ମାନେ ମହାପାତ୍ର ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇକି ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ। ପୁଷ୍ପଗୁଚ୍ଛ, ପ୍ରଥମେ ପୁଷ୍ପଗୁଚ୍ଛ। ଏ ଅବସରରେ ମୁଁ ନିବେଦନ କରିବି ପୁଷ୍ପଗୁଚ୍ଛ ଦେଇକି ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ। ଏହି ଅବସରରେ ମୁଁ ନିବେଦନ କରିବି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସାର୍ଙ୍କୁ ଉତ୍ତରୀୟ ଦେଇକି ସ୍ୱାଗତ କରିବା ପାଇଁ। ଦିଅନ୍ତୁ, ଦିଅନ୍ତୁ। ବାସ୍, ଧନ୍ୟବାଦ। ଯାଉ ପ୍ରଥମେ ମୁଁ ଆଜି ଆମ ଗଣରେ ଅଛନ୍ତି ମ୍ୟାଡ଼ାମ୍ ଜୟନ୍ତୀ ଦାସ ମ୍ୟାଡ଼ାମ୍ ଅଛନ୍ତି। ସେ ଜିଏନ୍ ହାଇସ୍କୁଲ ମାଲକାନଗିରିର ଜଣେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ତାଙ୍କର ସ୍ୱାମୀ ଆମ ସମସ୍ତଙ୍କ ପରମ ପ୍ରିୟ, ପରମ ଆଦରଣୀୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ସାର୍ ଆଜି ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଜୟନ୍ତୀ ଦାସ। ଆଉ ଏହି ଅବସରରେ ମ୍ୟାଡ଼ାମ୍, ଆଜି ସାର୍ଙ୍କର ଦୀର୍ଘ ଜୀବନର ଚାକିରି ଜୀବନର ଆଜି ଶେଷ ଦିନ ଥିଲା ଆଉ ତାଙ୍କୁ ସମ୍ମାନର ସହିତ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ସ୍କୁଲ ତରଫରୁ ଦିଆଯାଇଛି। ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ସାର୍ଙ୍କୁ ମଧ୍ୟ ଆମେ ସୌଜନ୍ୟମୂଳକ ସାକ୍ଷାତ କରିବାର ଅବକାଶ ଆମକୁ ମିଳିଛି। ଆପଣଙ୍କୁ, ସାର୍ଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭକାମନା, ଶୁଭ ଅଭିନନ୍ଦନ। କ'ଣ ବାର୍ତ୍ତା ରଖିବେ ଏ ସାର୍ଙ୍କର ଦୀର୍ଘ ଦିନର ଯେଉଁ ଚାକିରି ଜୀବନ ସମୟରେ? ଆପଣ ବି ଜଣେ ସହ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କ'ଣ ଦର୍ଶକମାନଙ୍କୁ ବାର୍ତ୍ତା ରଖିବା ପାଇଁ ଚାହିଁବେ? ମୁଁ ସମାଜ ପାଇଁ ବାର୍ତ୍ତା ରଖିବି ଯେ ଯେତେବେଳେ ପର୍ଯ୍ୟନ୍ତ ସେ କର୍ମରତ ଥିବେ, ସେ ସଦା ସର୍ବଦା କର୍ମରେ ନିଯୁକ୍ତ ରହିବେ ଏବଂ କେବେ ହେଲେ କର୍ତ୍ତବ୍ୟରେ ଅବହେଳା କରିବେନି। ପିଲାମାନଙ୍କୁ ନିଜର ପିଲା ଭାବି ସେବା କରିବେ ଏବଂ ତାଙ୍କୁ କେମିତି ତାଙ୍କର ଉନ୍ନତି ହେବ ସେଥିପାଇଁ ସେ ଚେଷ୍ଟା କରିବେ। ଆଉ ପିଲାମାନେ ଯେମିତି ଭବିଷ୍ୟତରେ ଭଲ ମଣିଷ ହୋଇ ଗୋଟିଏ ସମାଜର ଏବଂ ରାଷ୍ଟ୍ରର ନାଁ ରଖିବେ, ସେଥିପାଇଁ ସଦା ସର୍ବଦା ଚେଷ୍ଟା କରିବେ। ସେ ଚେଷ୍ଟା ବିଗତରେ କରିଥିଲେ। କରିଥିଲେ। ଏବେ ଚାକିରି ପରେ ଆପଣ କ'ଣ ଏଇ ଯେଉଁ କଥା ଦୀର୍ଘ ଜୀବନ ଅନୁଭବ ଆପଣ ସାର୍ଙ୍କୁ ଦେଇଥିଲେ ପରାମର୍ଶ, ସେ ସଂକ୍ରାନ୍ତରେ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି? ସାର୍ଙ୍କର ଚାକିରି ଜୀବନର କର୍ମ ଭାବରେ କର୍ମମୟ ଜୀବନରେ କେତେ ସନ୍ତୁଷ୍ଟ ଆପଣ ଅଛନ୍ତି? ସାର୍ ଯେତିକି କର୍ମ କରିଛନ୍ତି, ମୁଁ ତାଙ୍କ କର୍ମରେ ବହୁତ ସନ୍ତୁଷ୍ଟ। କାରଣ ଏ ଅଞ୍ଚଳରେ, ଏ ଯେଉଁ ଡେରାବିଶ ବ୍ଲକ, ତାଙ୍କ ସ୍କୁଲ ନାଁ ହେଉଛି ପଞ୍ଚାୟତ ହାଇସ୍କୁଲ ବାରିମୂଳ, ଏ ଇଲାକାରେ ତାଙ୍କର ଭଲ ବିଜ୍ଞାନ ଶିକ୍ଷକ ଭାବରେ ନାଁ ଅଛି। ସିଏ ଜଣେ ଆଦର୍ଶ ଶିକ୍ଷକ ଏବଂ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି ଯେ ଶିକ୍ଷକ ଯଦି ପଳେଇବେ ତାହେଲେ ଆମେ ପିଲାମାନେ କେହି ଏଠି ପଢ଼ିବୁନୁ। କିନ୍ତୁ ସେ ପିଲାମାନେ ଏଥିରୁ ଜଣାପଡ଼ୁଛି ତାଙ୍କର କେତେ ଲୋକପ୍ରିୟ, କେତେ ଛାତ୍ର ବତ୍ସଳ ଥିଲେ, ଏ କଥା ତାଙ୍କୁ ପ୍ରମାଣ କରୁଛି। ଛାତ୍ର ବତ୍ସଳ ଥିଲେ ଆଉ ସଦା ସର୍ବଦା ସେ ରହିବା ଦିନଠାରୁ ସ୍କୁଲର ମାନେ ଭାବନ୍ତିନି ଯେ ଏଇଟା ଆମର 10ରୁ 4 ଡ୍ୟୁଟି। ସିଏ ପ୍ରାୟ ସବୁବେଳେ ସେ କର୍ତ୍ତବ୍ୟରତ ଥାଆନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡକାଯାଏ, ସେ ସେଇ ମୁହୂର୍ତ୍ତରେ ଆସିକିରି ବିଦ୍ୟାଳୟରେ ଉପସ୍ଥିତ ରହିକିରି ତାଙ୍କର ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଉନ୍ନତି ଲାଗନ୍ତି ପାଇଁ ସେ ଚେଷ୍ଟା କରିଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍ ଜୟନ୍ତୀ ଦାସ। ଆପଣଙ୍କର କଥା ଜଣାପଡ଼ୁଛି ଆପଣ ସ୍ୱାମୀ ଜଣେ ଛାତ୍ର ବତ୍ସଳ ଥିଲେ ଏବଂ ଜଣେ ଭଲ ଶିକ୍ଷକ ଥିଲେ। ଆଜି ତାଙ୍କର ବିଦାୟକାଳୀନ ସଭାରୁ ଆମେ ଅନୁମାନ କରିଛୁ। ଏହି ଅବସରରେ ଧନ୍ୟବାଦ ମ୍ୟାଡ଼ାମ୍। ଏହି ଅବସରରେ ଆମ ସହିତ ଅଛନ୍ତି ଢିଓଳ ବଳରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ସାର୍ଙ୍କର ପରମ ବନ୍ଧୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ର ଯେ ଜିଲ୍ଲାର ଆବାହକ ଅଛନ୍ତି। ଆଉ ମୁଁ ନିବେଦନ କରିବି, ଆଜି ସୁରେନ୍ଦ୍ର ସାର୍ ତାଙ୍କର ଯେଉଁ ବିଦାୟକାଳୀନ ଯେଉଁ ସଭା ଆଜି ସ୍କୁଲରେ ହେଉଥିଲା, ଆପଣ ପ୍ରାୟ ଥିଲେ। ଆଜି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆମେ ମଧ୍ୟ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ। ଏହି ଅବସରରେ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ମଳୟକେତନ ଦାସ ସାର୍? ନମସ୍କାର। ଡକ୍ଟର ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ଆଜି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ବାରିମୂଳ, ଆଜି ତାଙ୍କର ଅବସରକାଳୀନ ଦିବସରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସେ ଅତି ଛାତ୍ରବତ୍ସଳ ଶିକ୍ଷକ ଥିଲେ ଏବଂ ପିଲାମାନଙ୍କର ପାଠପଢ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦେଉଥିଲେ। ଏବଂ ଆଜିର ଏହି ଅବସର ଦିନରେ ମୁଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ତାଙ୍କର ଅବସରକାଳୀନ ଜୀବନ ସୁଖମୟ ହେଉ। ଧନ୍ୟବାଦ। ଜଗନ୍ନାଥଙ୍କ ଚରଣରେ ଏତିକି ନିବେଦନ। ଧନ୍ୟବାଦ ମଳୟକେତନ ଦାସ ସାର୍। ନମସ୍କାର। ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ସଭା, ଆଜିର ଏ କାର୍ଯ୍ୟକ୍ରମ, ଆମ ସମସ୍ତଙ୍କର ପରମ ପ୍ରିୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାପାତ୍ର ସାରେ, ମୁଁ ପଚାରିବା ପାଇଁ ଚାହିଁବି, ଜୀବନ ସାରା ଦୀର୍ଘ ଜୀବନ ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୋଧେ ଆପଣ ଏଇଠି ଥିଲେ। ତେଣୁ ଦୀର୍ଘ କେତେ ବର୍ଷ ଆପଣ ଚାକିରି କଲେ ବାରିମୂଳ ହାଇସ୍କୁଲରେ? 1991ରୁ ପ୍ରାୟ 2025 ପର୍ଯ୍ୟନ୍ତ। 91ରୁ 25, ଏ ଦୀର୍ଘ ଯେଉଁ ରାସ୍ତା ଆଉ ଆପଣଙ୍କର ଯେଉଁ କର୍ମମୟ ଜୀବନ, କେତେ ଭାବରେ ସନ୍ତୁଷ୍ଟି ଲାଭ କରିଛନ୍ତି ଏଇ ଶିକ୍ଷକତା ଜୀବନରେ ଆପଣ? ଏ ଶିକ୍ଷକତା ଗୋଟିଏ ଅତି ପୁଣ୍ୟକର୍ମ ଅଟେ ମୋ ମତରେ। ତେଣୁ ଯେତିକି ଯାହା ମୋ ଭିତରେ ଜ୍ଞାନ ଥିଲା, ପିଲାମାନଙ୍କ ଉଦ୍ଦେଶ୍ୟରେ ବା ପିଲାମାନଙ୍କୁ ପଢ଼ାଇବା ସମୟରେ ମୁଁ ଆପ୍ରାଣ ଚେଷ୍ଟା କରିଛି ତାକୁ ପିଲାମାନଙ୍କ ନିକଟରେ ଅଜାଡ଼ି ଦେବା ପାଇଁ। ପିଲାମାନଙ୍କୁ ବିଷୟଭିତ୍ତିକ ଶିକ୍ଷା ଅପେକ୍ଷା ବୌଦ୍ଧିକ ଶିକ୍ଷା କିଭଳି ଉନ୍ନତି ହେବ, ମୁଁ ପ୍ରଥମେ କ୍ଲାସ୍ରେ ଯେତେବେଳେ କ୍ଲାସ୍ ନିଏ, ଆଗେ ପିଲାଙ୍କୁ ବୁଝାଏ ଭଲ ମଣିଷ କେମିତି ହେବା, ସମାଜ ପାଇଁ କେମିତି କାମ କରିବା, ଲୋକମାନଙ୍କୁ, ଗରିବ ଗୁରୁବା ଲୋକମାନଙ୍କୁ କେମିତି ବିଭିନ୍ନ ସମୟରେ ସାହାଯ୍ୟ କରିବା, ସମାଜର ଉନ୍ନତି କରିବା, ସମାଜର ଉନ୍ନତିରେ ଆମେ ଭାଗିଦାର ହେବା। ତା ସାଥେ ସାଥେ ଆମର ଯାହା କର୍ମ ରହିଛି ଜଣେ ଶିକ୍ଷକ ହିସାବରେ, ତା ଠିକ୍ ଭାବରେ ପାଳନ କରିବା, ଠିକ୍ ସମୟରେ ସ୍କୁଲକୁ ଯିବା, ଠିକ୍ ସମୟରେ ପିଲାଙ୍କୁ କ୍ଲାସ୍ ନେଇକି ଶ୍ରେଣୀରେ ଥିବା ଦୁର୍ବଳ ପିଲାଠାରୁ ସବଳ ପିଲା ପର୍ଯ୍ୟନ୍ତ ବିଦ୍ୟାରେ ସମସ୍ତଙ୍କୁ ଯେମିତି ଟଚ୍ କରିହେବ, ସେଥିପାଇଁ ଚେଷ୍ଟା କରିଛି ମୋର ଜୀବନରେ। ତେଣୁ ଆମ ସ୍କୁଲରୁ ବହୁତ ପିଲା ବି ମଧ୍ୟ ପାସ୍ କରିକି ଡାକ୍ତର, ଇଞ୍ଜିନିୟର, ଓକିଲ ଏମିତି ସବୁ ବି ମଧ୍ୟ ହେଇଛନ୍ତି। ତେଣୁ ଏ ଶିକ୍ଷକତା ଜୀବନ ମୋତେ ଅତି ଆନନ୍ଦ ଦେଇଛି, କାରଣ ମୁଁ ମୋର ସୀମିତ ଜ୍ଞାନକୁ ପିଲାମାନଙ୍କ ନିକଟରେ ଢାଳି ଦେଇଛି ଏବଂ ଚେଷ୍ଟା କରିଛି ସେମାନେ କିଭଳି ଭଲ ମଣିଷ ହେବା ପାଇଁ। ଏଭଳି କି ଦୁଷ୍ଟ ପିଲାମାନେ, ଯେଉଁମାନେ ଟିକେ ଫିକଲନେସ୍ ଇଏ କରନ୍ତି, ତାଙ୍କୁ ବହୁତ ବୁଝାଏ, ହେଲା ଭଲ ମଣିଷ ହୁଅ, ଭଲ କାମ କର। ନିହାତି ପାଠ ଭଲ ହେଲେ ନହେଲେ ସେଇଟା କିଛି ବଡ଼ କଥା ନୁହେଁ। ଜଣେ ଭଲ ମଣିଷ ହେବ, ଯିଏ ଯେଉଁ ସ୍ତରରେ ରହୁ, ଜଣେ ଭଲ ମଣିଷ ହେବ ଯେଭଳି, ସେଥିପାଇଁ ଚେଷ୍ଟା କର। ଯାହା ହଉ, ବହୁତ ପିଲା ଏଥି ଦ୍ୱାରା ବି ମଧ୍ୟ ବହୁତ ବଦଳିଛନ୍ତି, ଭଲ ମଣିଷ ବି ମଧ୍ୟ ହେଇଛନ୍ତି, ଭଲ ସ୍ତରରେ ଯାଇ ପହଞ୍ଚି ପାରିଛନ୍ତି। ମୋଟାମୋଟି ଆପଣ କର୍ମମୟ ଜୀବନରେ ସନ୍ତୁଷ୍ଟି ଲାଭ କରୁଛନ୍ତି। ଆଚ୍ଛା, ଏଇଠି ପଚାରିବା ପାଇଁ ଚାହିଁବି, କ'ଣ ମନରେ ଆଜି ଯେହେତୁ ଚାକିରିର ଶେଷ ଦିନ ଥିଲା, ଆଜି ଅବସରକାଳୀନ ଦିନ, ଆଜି କ'ଣ ଜୀବନରେ ରହିଯାଇଛି, ଅବଶୋଷ ରହିଯାଇଛି, ସେ ସଂକ୍ରାନ୍ତରେ ଦର୍ଶକମାନଙ୍କୁ ପଦେ ପଦେ ବାର୍ତ୍ତା ରଖିବା ପାଇଁ ନିବେଦନ କରିବି। ଅବଶ୍ୟ ଇଏ ଗୋଟେ ଏମିତି ପ୍ରଫେସନ୍, ଇଚ୍ଛା ହେଉଛି ଯଦି ଆହୁରି ବି ସରକାର ଆମକୁ 5 ବର୍ଷ ସୁବିଧା ଦେଇଥାନ୍ତେ ବି ମଧ୍ୟ, ନିଜର ମନ ଭିତରେ ଯେତିକି ଅଛି ଉତ୍ସାହ, ଆମେ ବି ଆହୁରି ପିଲାମାନଙ୍କୁ 5 ବର୍ଷ ମଧ୍ୟ ଶିକ୍ଷାଦାନ କରିପାରିଥାନ୍ତୁ। ତଥାପି ଯଦି ବା ସ୍କୁଲରୁ ସରକାରଙ୍କ ନିୟମ ଅନୁସାରେ ଅବସର ନେଉଛି, ତଥାପି ମଧ୍ୟ ହେଡ଼ମାଷ୍ଟରକୁ ପ୍ରତିଶ୍ରୁତି ଦେଇଛି, ବିଭିନ୍ନ ସମୟରେ ସ୍କୁଲକୁ ଯାଇ ପ୍ରାୟ ରେଗୁଲାରଲି ଚେଷ୍ଟା କରିବି ଯିବା ପାଇଁ, ଯାଇ ପିଲାମାନଙ୍କୁ ନିଶ୍ଚିତ ଶିକ୍ଷାଦାନ କରିବି ଏବଂ ଯାହାଦ୍ୱାରା କି ପିଲାମାନଙ୍କର ଉନ୍ନତି ହେବ। ଏହା ଛଡ଼ା ଯେତେବେଳେ ନିଜର ସମୟ ମିଳିବ, ସେତେବେଳେ ସମୟରେ ସମାଜର ଉନ୍ନତିମୂଳକ କାମରେ ନିଜକୁ ନିୟୋଜ ନିୟୋଜ ନିୟୋଗ କରିବି ବୋଲି, ନିଯୁକ୍ତ କରିବି ବୋଲିକି ଆଶା ରଖିଛି। ଆଉ ଏତିକି ଗୋଟେ ଥିଲା କ'ଣ, ଆମେ ଯେଉଁ ସ୍କୁଲରେ ରହି ଶିକ୍ଷକତା କରୁଛୁ, ସେ ଏବେ ନ୍ୟୁ ଏଡେଡ଼ ସ୍କୁଲ ବୋଲି ତାକୁ କହୁଛନ୍ତି। ସରକାରଙ୍କ ତରଫରୁ ଯଦି ପେନସନର କିଛି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମମାନଙ୍କର ଅବସର ସମୟରେ ବିଭିନ୍ନ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା, ଭଲ ମନ୍ଦ ଇତ୍ୟାଦି ସବୁ ଦେଖାଦେବ, ଆମେ ତା'ର ସମାଧାନ କରିପାରନ୍ତୁ। ଆଶା ବି ରଖିଛୁ, ସରକାରଙ୍କ ଠାରେ ଦାବି ବି ମଧ୍ୟ ରଖିଛୁ ଯେ ସେ ନିଶ୍ଚିତ ଆମ କଥା ବିଚାରକୁ ନେବେ ଏବଂ କିଛି ପେନସନର ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ଆମେମାନେ ଭବିଷ୍ୟତରେ ସୁସ୍ଥ ସବଳ ରହିପାରିବୁ ବା ନିଜର ଜୀବିକା ଉପାର୍ଜନ ବା ଜୀବିକା ନିର୍ବାହ ଶେଷ କରିପାରିବୁ। ଜୀବନ ଆପଣ ସଠିକ୍ ଢଙ୍ଗରେ ନିଜକୁ ପ୍ରତିପାଦିତ କରିପାରିବେ। ପ୍ରତିପାଦିତ। ବାଃ, ଯାଉ ଧନ୍ୟବାଦ ସୁରେନ୍ଦ୍ର ସାର୍। ଯାଉ ଆପଣ କିଛି କଥାରେ ଆପଣଙ୍କର ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆପଣ ସନ୍ତୋଷ ଲାଭ କରିଛନ୍ତି କର୍ମ ଜୀବନକୁ ନେଇ, କିନ୍ତୁ ଏଇ ଯେଉଁ ପେନସନ୍ ଯେଉଁ ସ୍କିମ୍ ରହିଛି, ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁଟାକି ଆପଣଙ୍କୁ ଅନୁକୂଳ ହେଉନାହିଁ, ସେ କଥା, ସେ ପ୍ରସଙ୍ଗରେ ଆପଣ ମନରେ କ୍ଷୋଭ ରହିଛି, ଆପଣ ଆମ ଦର୍ଶକମାନଙ୍କ ଜରିଆରେ ଆପଣ ପ୍ରକାଶ କଲେ। ଆଉ ସରକାରଙ୍କ ପାଖରେ ମଧ୍ୟ ଆଶା ରଖିଛନ୍ତି, ନିଶ୍ଚୟ କିଛି ଆପଣଙ୍କର ପ୍ରତି ସେ ସୁବିଚାର କରିବେ। ନିଶ୍ଚିତ। କିନ୍ତୁ ସରକାର ବି ମଧ୍ୟ ଆମର ବିଭିନ୍ନ ସମୟରେ ଯେତେବେଳେ ଆନ୍ଦୋଳନ ହୁଏ ଭୁବନେଶ୍ୱରରେ, ସରକାର ବି ମଧ୍ୟ ମନ୍ତ୍ରୀମାନେ ଡାକିକି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନିଶ୍ଚିତ ଆମର କମିଟି ବସିଛି, ବିଚାର ଆଲୋଚନା କରୁଛୁ କିଭଳି ଭାବରେ ଆପଣଙ୍କୁ ମାନେ ଠିକ୍ ଭାବରେ ସନ୍ତୁଷ୍ଟ କରାଯାଇପାରିବ ପେନସନ୍ ଦେଇ। ଆମେ ସେଥିପାଇଁ ବ୍ୟବସ୍ଥା କରୁଛୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଅଳ୍ପ ଦିନ ଭିତରେ ଏହାର ସମାଧାନ ହେଇପାରିବ। ଧନ୍ୟବାଦ ସୁରେନ୍ଦ୍ର ସାର୍। ଯାହା ଆଜି ଆପଣଙ୍କ ବାସଭବନରେ ଆପଣଙ୍କୁ ସୌଜନ୍ୟମୂଳକ ଆମେ ସାକ୍ଷାତ କଲୁ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ। ଆମେ ଆଶା କରୁଛୁ ଆପଣଙ୍କର ଆଗାମୀ ଚଲାପଥ ପୁଷ୍ପିତ ହେଉ, କୁସୁମିତ ହେଉ, ଆପଣଙ୍କର ଆଗାମୀ କର୍ମମୟ ଜୀବନ ସୁଖ ଶାନ୍ତିରେ କଟୁ, ପାରିବାରିକ ଜୀବନ ସୁଖ ଶାନ୍ତିମୟ ହେଉ ଏବଂ ଆପଣ ଯେଉଁ ଆଶା ରଖିଛନ୍ତି, ସରକାର ନିଶ୍ଚୟ ଆପଣଙ୍କ କଥା ରଖିବେ। ଆମେ ମଧ୍ୟ ଇଏ କାର୍ଯ୍ୟକ୍ରମ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଖାଲି ଆପଣଙ୍କର ଅସୁବିଧା ନୁହେଁ, ଅନେକ ଶିକ୍ଷକ ବନ୍ଧୁମାନଙ୍କର ଯେଉଁ ଅସୁବିଧା ରହିଛି, ସରକାର ସହୃଦୟତାର ସହିତ ତାକୁ ବିଚାରକୁ ନେଇ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ସରକାରଙ୍କ ପାଖରେ ମଧ୍ୟ ଆପଣଙ୍କ ପାଇଁ ଦାବି ଜଣାଉଛୁ। ଆଉ ମୁଁ ଏଥିପାଇଁ ମଧ୍ୟ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ କୁ ମଧ୍ୟ ନିବେଦନ କରୁଛୁ। ସେ ବି ମଧ୍ୟ ଗୋଟେ ଭଲ ମଞ୍ଚ, ବିଭିନ୍ନ ସମୟରେ ଲୋକମାନଙ୍କର ସମାଜମୂଳକ କାର୍ଯ୍ୟରେ ଭାଗ ନେଇଛି। ମୁଁ ବି ତା ଦେହରେ କେତେକ ସମୟରେ ଜଡ଼ିତ। ତେଣୁ ଆଶା ରଖିବି ତାଙ୍କ ତରଫରୁ ମଧ୍ୟ ସରକାରଙ୍କ ନିକଟରେ ଟିକେ ଚାପ ପକାଇବେ ବା ପ୍ରୟାସ ଜାରି ରହିବ। ପ୍ରୟାସ ଜାରି ରଖିବେ ଯେ ସରକାର ଯେଭଳି ଆମମାନଙ୍କୁ ନିଶ୍ଚୟ ନିଶ୍ଚୟ। ଖାଲି ଆପଣ ଇଏ ସମସ୍ୟା ଆପଣଙ୍କର ସମସ୍ୟା ନୁହେଁ କି, ଓଡ଼ିଶାର କୋଣ ଅନୁକୋଣରେ ଇଏ ଅନେକ ଶିକ୍ଷକ ବନ୍ଧୁମାନଙ୍କର ସମସ୍ୟା। ନିଶ୍ଚୟ ଏ କଥାକୁ ଆମେ ଅଗ୍ରାଧିକାର ଭିତରେ ଆମର ଯେଉଁ ଦାବି ରହିଛି, ଯେଉଁ ସ୍ୱର ଶାଣିତ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଇଚ୍ଛାକୁ କେମିତି ପୂରଣ କରାଯିବ, ଆମେ ସେ ପାଇଁ ଲକ୍ଷ୍ୟ ରଖିବୁ। ଆଉ ଆଶା କରିବି ମ୍ୟାଡ଼ାମ୍ ଜୟନ୍ତୀ ଦାସ, ମଳୟକେତନ ଦାସ ସାର୍, ଆପଣ ସମସ୍ତଙ୍କର ଚଲାପଥ ପୁଷ୍ପିତ ହେଉ, କୁସୁମିତ ହେଉ ଆଉ ଆଗାମୀ ଜୀବନ ଆପଣ ସୁଖ ଶାନ୍ତିପୂର୍ଣ୍ଣ ହେଉ, ଆପଣଙ୍କ ପରିବାର ଜୀବନ ମଧ୍ୟ ସୁଖ ଶାନ୍ତିପୂର୍ଣ୍ଣ ହେଉ। ଏତିକି ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କୁ ବିଦାୟ ନେଉଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଭୀମ, ଧନ୍ୟବାଦ।